ଖେଳ ପୂର୍ବରୁ ଆଖି ବୁଝିଲେ ମାତ୍ର 18 ବର୍ଷୀୟ ଯୁବ ଟେବୁଲ ଟେନିସ୍ ତାରକା ବିଶ୍ୱା ଦୀନଦୟାଲନ୍। ରବିବାର ଘଟିଥିବା ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଛି। 83ତମ ସିନିୟର ନ୍ୟାସନାଲ୍ ଏବଂ ଇଣ୍ଟର ଟେଷ୍ଟ ଟେବୁଲ ଟେନିସ୍ ଚମ୍ପିଅନସିପ୍‌ରେ ଭାଗ ନେବା ପାଇଁ ସେ ଗୁଆହାଟୀରୁ ଶିଲଂ ଅଭିମୁଖେ ଯାଉଥିଲେ। ଟ୍ୟାକ୍ସିରେ ତାଙ୍କ ସହ ଯାତ୍ରା କରୁଥିବା ଅନ୍ୟ 3 ଜଣ ସହଯୋଗୀ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ବିପରୀତ ଦିଗରୁ ଆସୁଥିବା 12-ଚକିଆ ଟ୍ରଲର ଉମ୍ଲି ଚେକ୍ପୋଷ୍ଟ ନିକଟରେ ରୋଡ୍ ଡିଭାଇଡରରେ ପିଟି ହୋଇ ଖେଳାଳି ବସିଥିବା ଟ୍ୟାକ୍ସିକୁ ଧକ୍କା ଦେଇଥିଲା। ଟ୍ରଲର ଡ୍ରାଇଭରଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆହତ ଖେଳାଳିଙ୍କ ଚିକିତ୍ସା ଜାରି ରହିଛି। ବିଶ୍ୱଙ୍କୁ ଗୁରୁତର ଅବସ୍ଥାରେ ଉତ୍ତର ପୂର୍ବାଞ୍ଚଳ ଇନ୍ଦିରା ଗାନ୍ଧୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ତେବେ ଦୁର୍ଘଟଣା ବାବଦରେ ଟେବୁଲ ଟେନିସ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ସ୍ପଷ୍ଟ ସୂଚନା ଦେଇଛି। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜୁ ଟ୍ୱିଟ୍ କରି ବିଶ୍ୱାଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହ ଏ ଖବର ତାଙ୍କୁ ମର୍ମାହିତ କରିଛି ବୋଲି ପ୍ରକାଶ କରିଛନ୍ତି। ତେବେ ଟ୍ୟାକ୍ସିରେ ବିଶ୍ୱାଙ୍କ ସହ ଥିବା ଅନ୍ୟ 3 ଖେଳାଳି ରମେଶ ସନ୍ତୋଷ କୁମାର, କିଶୋର କୁମାର ଓ ଅବିନାଶ ପ୍ରସନ୍ନଜୀ ଶ୍ରୀନିବାସଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, କିନ୍ତୁ ସେମାନେ ବିପଦମୁକ୍ତ ବୋଲି ସୂଚନା ଦେଇଛନ୍ତି ଡାକ୍ତର।